ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା, ଆପଣମାନଙ୍କୁ ସାଧନା ଆଇଡ଼ିଆ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ରେସିପି ନଡ଼ିଆ ଚଟଣି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ନଡ଼ିଆରୁ ଫାଳକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ପ୍ୟାନ୍ ଗରମ କରିଦେବା। ତାପରେ ସେଥିରେ 2 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ହାଫ୍ କପ୍ ବାଦାମ ମଞ୍ଜି ମୁଁ ଦେଇଦେଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲସେ ଭାଜି ନେବା। ଗୋଟେ ପିଞ୍ଚ ଲୁଣ ଦେଇଦେଉଛି, ବାଦାମ ଫୁଟିବନି। ତାପରେ କିଛି କଟା କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଦେଇକି ଭାଜି ନେବା। 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏବେ ଦେଇଦେବା। ଆଉ 2 ବଡ଼ ଚାମଚ ବୁଟ ଡାଲି ଦେଇକି ଆକୁ ଆମେ ପୁଣି ହାଲକା ଅଳ୍ପ କିଛି ସମୟ ପାଇଁ ଭାଜିଦେବା। ଏସବୁ ଭଲସେ ଭାଜି ହେଇଗଲା ପରେ ଏଥିରେ କାଟି ରଖିଥିବା ନଡ଼ିଆକୁ ଦେଇକି ଆକୁ ଆମେ ପୁଣି 3ରୁ 4 ମିନିଟ୍ ଭଲସେ ଭାଜି ନେବା। ଏସବୁ ଭଲସେ ଭାଜି ହେଇଗଲା ପରେ ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଅଳ୍ପ ପାଣି ଦେଇକି ଏବେ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ହେଇଗଲା। ସେକେଣ୍ଡ ଥର ଗ୍ରାଇଣ୍ଡ କଲାବେଳେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଆଉ ତେନ୍ତୁଲି ପାଣିରେ ଭିଜେଇ ନେଇଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ତେନ୍ତୁଲି ଜାଗାରେ ଦହି ବା ଲେମ୍ବୁ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଯଦି ଲୁଣ ଦେଇନଥିବେ, ଚଟଣି ହେଲା ପରେ ଲୁଣ ଦେଇକି ଭଲରେ ଗୋଳେଇ ଦେବେ। ଧନିଆ ପତ୍ର ଦିଆହେଇଥିଲା ବୋଲି ସେକେଣ୍ଡ ଥର ଚଟଣିର କଲର୍ ଟିକେ ଅଲଗା ଦେଖାହେଉଛି। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ତଡ଼କା ପାଇଁ ପ୍ୟାନ୍ ବସାଇ ଦେଇଛନ୍ତି। ତେଲ ଗରମ ହେଲା ପରେ ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଦେଇ ତଡ଼କା ହେଇଗଲା। ଏବେ ଚଟଣି ଉପରେ ତଡ଼କା ଦେଇଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଚଟଣି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ମୋର ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ thank you.